एमती धन डंगा बसो गड़िया के माछ तू आधा टंका ये टंका बस किसी हेनी मुझे जानी ना सब डर एपटे बस ककामा बोई बुआ पान थोई पान बुआ तोरा पेल दे टंका पेल पानी पूरे दे चल ककामा बोई पान बुआ थोई टकड़ा पान बुआ थोई पान बुआ तोरा मसक धर्म मोर कमा बोई केते डंगा देख लो केते माछ देखे माछ गड़िया फड़ा उठी दे मंदिर हे डंगा पळेला ଏବେ ଡଙ୍ଗା ଭସା ସରିଗଲା। ଏବେ ମନ୍ଦିର ଦର୍ଶନ କରିବୁ। ଦର୍ଶନ ସାରି ଆମେ ଯିବୁ ଯେହେତୁ ଆମର ପ୍ରେସିଡେଣ୍ଟ ଆସୁଛନ୍ତି ବୋଇତ ବନ୍ଦାଣ କରିବା ପାଇଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମେ ତାଙ୍କୁ ଦେଖିବା ପାଇଁ ଯିବୁ। ଆଉ ସେଠି ଦେଖିବେ ପ୍ରେସିଡେଣ୍ଟ ତ ବହୁତ ଭଲ ବହୁତ ଲୋକପ୍ରିୟ ଆଉ ସେ ଜୀବନରେ ବହୁତ ଷ୍ଟ୍ରଗଲ୍ କରିକିରି ଆଜି ଏତେ ବାଟରେ ପହଞ୍ଚି ପାରୁଛନ୍ତି। ଆମ ଓଡ଼ିଆ ଝିଅ ଆମ ଓଡ଼ିଆ ଜାତି ପାଇଁ ଗର୍ବ ଆଉ ଗୌରବ ଯେହେତୁ ସେ ଆଜି ଆସୁଛନ୍ତି ବୋଇତ ବନ୍ଦନା କରିବା ପାଇଁ ତେଣୁ ଆମେ ଆଜି ବହୁତ ଖୁସି ଅଛୁ ବହୁତ ଖୁସି ଅଛୁ। ଆଉ ଯିବୁ ତାଙ୍କୁ ଦେଖା କରିବା ପାଇଁ ଆମେ ଯିବୁ ତାଙ୍କୁ ଦେଖିବା ପାଇଁ ଆଉ ତାଙ୍କୁ ବହୁତ ଭଲରେ ସ୍ୱାଗତ ବି ହେବ ତାଙ୍କର ପାରାଦୀପ ମାଟିରେ ବହୁତ ଖୁସି ଅଛୁ ସେଥିପାଇଁ। ଚାଲ ଦେଖିବା କେମିତି ଆସୁଛନ୍ତି। तुम कुआड़े आइज कुआड़े आस कुआड़े तापर किए आसो द्रौपदी मुर्मू हाँ हाँ